ଆଜି ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ପାମ୍ପଡ଼ ତରକାରୀ। ତେବେ ଚାଲନ୍ତୁ ଜାଣିବା ତାର ପ୍ରସ୍ତୁତି। ସାମଗ୍ରୀ ହେଲା ପାମ୍ପଡ଼, ବେସନ, ନଡ଼ିଆ ଆଉ କିଛି ମସଲା। ପ୍ରଥମେ ବେସନକୁ ଗୋଟେ ଜାଗାରେ ନେଇଯିବା। ସେଇଥିରେ ନଡ଼ିଆ, ହଳଦୀ, ଘିଅ, ଗୁଡ଼, ଲୁଣ, କାଶ୍ମୀର ଲାଲ ମିର୍ଚ ସବୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ବ୍ୟାଟରଟା ବନେଇବା। ବେଶୀ ପତଳା କରିବାନି କି ବେଶୀ ମୋଟା ମଧ୍ୟ କରିବାନି। ଏଇଭଳି ଭାବରେ ଆମେ ତାକୁ ଗୋଳେଇ ଦେବା। ତାପରେ ପାମ୍ପଡ଼ ଉପରେ ସେ ବ୍ୟାଟରଟାକୁ ଲଗାଇବା। ଭଲ ଭାବରେ ଚାରିଆଡ଼େ ପୁରା ସ୍ପ୍ରେଡ଼ କରିଦେବା। ତାପରେ କଡ଼େଇରେ ତେଲ ନେଇଯିବା। ତେଲକୁ ଗରମ ହେଇଗଲା ପରେ ଲୋ ଫ୍ଲେମ୍ କରିବେ, କାହିଁକିନା ପାମ୍ପଡ଼ଟା ଜଲ୍ଦି ପୋଡ଼ିଯାଏ। ଆଉ ଏଇଭଳି ଭାବରେ ଉପରେ ପାମ୍ପଡ଼ ଉପରେ ତେଲଟା ଦେଲେ ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ମୁଁ ସବୁଯାକ ପାମ୍ପଡ଼ ଫ୍ରାଏ କରି କାଢ଼ି ଦେଇଛି। ତାପରେ ତାକୁ ଆମେ ତରକାରୀ କରିବା। ପାମ୍ପଡ଼ ଗୁଡ଼ାକ ଏଭଳି ଭାବରେ ଛୋଟ ଛୋଟ ପିସ୍ରେ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବା। କଡ଼େଇରେ ତେଲ ନେଇଯାଇଛି। ଜିରା, ତେଜପତ୍ର, ହିଙ୍ଗୁ, ଅଳେଇଚ, ଲବଙ୍ଗ, ଡାଲଚିନି, ଅଳ୍ପ ଟିକେ ଚିନି ଦେଇ ଟିକେ ତାକୁ ହାଲକା ଫୁଟିଗଲା ପରେ ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଯେଉଁ ଅଦା, କଞ୍ଚା ଲଙ୍କା ଓ ଟମାଟୋଟା ନେଇଥିଲେ ନା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଦେଇଦେବା। ସେ ଭଲ ଭାବରେ ହେଇଗଲା ପରେ, ତେଲ ବି ଉପରକୁ ଉଠି ଆସିଲାଣି, କିଛି ମସଲା ଦେଇଦେବା। ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଲାଲ ମିର୍ଚ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ମସଲା ଗୁଡ଼ାକ ପୋଡ଼ିଯିବ। ତାପରେ ମୁଁ ଯେଉଁ ଆଳୁ କିଛି ନେଇଥିଲି, ତାକୁ ଫ୍ରାଏ କରିଦେଇଥିଲି, ସେ ଫ୍ରାଏ ଆଳୁଟାକୁ ଦେଇ ଦେଇକି ଭଲ ଭାବରେ ଗୋଳେଇ ଦେବା। କାଜୁ ଅଧଘଣ୍ଟା ଆଗରୁ ବତୁରେଇକି ମୁଁ ତାକୁ ପେଷ୍ଟ କରିଦେଇଥିଲି, ତାକୁ ମଧ୍ୟ ଦେଇଦେବା। ଆଉ ଟିକେ ଭଲକି କଷି ହେଲା ପରେ, କାଜୁଟା ଯେମିତି, ପେଷ୍ଟଟା ଯେମିତି ପୁରା ଭଲ ଭାବରେ ମିଶିଯିବ ଆଳୁ ସାଙ୍ଗରେ, ସେଭଳି ଭାବରେ ହେଇଗଲା ପରେ ଆମେ କିଛି କିସମିସ୍ ଦେଇଦେବା। କିସମିସଟା ଗୋଟେ ଗୋଟେ ପାଟିରେ ଲାଗିଲେ ଭଲ ଲାଗେ ଖାଇବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଉଷୁମ ପାଣି ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସେଇଟା ଫୁଟିଗଲା ପରେ ଗରମ ମସଲା ଆଉ ଟିକେ ଘିଅ ଦେଇଦେବା। ଫ୍ଲେମ୍ଟାକୁ ଲୋ କରିଦେବା। ଲୋ କରିଦେଇକି ଆମେ ଯେଉଁ ପାମ୍ପଡ଼ ଗୁଡ଼ାକ ନେଇଥିଲେ, ସେ ପାମ୍ପଡ଼ ଗୁଡ଼ାକ ଦେଇଦେବା। ପାମ୍ପଡ଼ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିବା। ତାପରେ ତାକୁ ଆମେ ସର୍ଭ କରିବା। ଏଇଟା ବହୁତ ଭଲ ଲାଗେ। ବେଶୀ ପାଣି ଦେବେନି କି କମ୍ ବି ପାଣି ଦେବେନି, କାହିଁକିନା ପାଣି ଟିକେ ରହିଲେ ସେ ଟାଣିବ ପାମ୍ପଡ଼ ଗୁଡ଼ାକ। ତାହେଲେ ସେ ତା'ର ଠିକ୍ ହେଇଯିବ। ଆମର ପ୍ରସ୍ତୁତ ହେଇଗଲେ ତରକାରୀଟା। ବହୁତ ହି ଭଲ ଲାଗେ। ଆପଣମାନେ କରନ୍ତୁ ଏବଂ ଖାଆନ୍ତୁ ଏବଂ ପରିବାର ସମସ୍ତଙ୍କୁ ଖୁଆନ୍ତୁ ଏବଂ ଆପଣଙ୍କର ଅନୁଭବ ଜଣାନ୍ତୁ।